ପାଣ୍ଡିଆନ କିଏ? ତାମିଲନାଡୁର ମଦୁରାଇ ଡିଷ୍ଟ୍ରିକ୍ଟରେ ଥିବା କୁଟପାନାପଟ୍ଟି ଗ୍ରାମରେ ପାଣ୍ଡିଆନ 1974 ମସିହା ମେ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ସ୍କୁଲିଂ ନୱାଲି ସ୍ପୋର୍ଟ ହଷ୍ଟେଲରୁ କରିଥିଲେ। 800 ମିଟର ଓ 1500 ମିଟର ଦୌଡ଼ରେ ସେ ତାଙ୍କ ୟୁନିଭର୍ସିଟିର ଚାମ୍ପିୟନ ମଧ୍ୟ ଥିଲେ। ତାପରେ ଏଗ୍ରିକଲଚରରେ ବିଏସସି ଓ ପ୍ଲାଣ୍ଟ ସାଇକୋଲୋଜିରେ ଏମଏସସି କରି 2000 ମସିହାରେ ଆଇଏଏସ୍ ହୋଇଥିଲେ। ପ୍ରଥମେ ତାଙ୍କୁ ପଞ୍ଜାବ କଡର ମିଳିଥିଲା, କିନ୍ତୁ ଓଡ଼ିଶାର ଆଇଏଏସ୍ ସୁଜାତା ରାଉତଙ୍କୁ ବିବାହ କରି ସେ ତାଙ୍କ କଡର ଓଡ଼ିଶାକୁ ଚେଞ୍ଜ କରିଦେଲେ। ଦୁହିଁଙ୍କର ନବତାରା ନାଁରେ ଜଣେ ଝିଅ ଅଛି। ସେ ଓଡ଼ିଶାର 2002ରୁ 2004 ପର୍ଯ୍ୟନ୍ତ କଳାହାଣ୍ଡିରେ ସବ୍ କଲେକ୍ଟର ଓ 2005-2007ରେ ମୟୂରଭଞ୍ଜର କଲେକ୍ଟର ଏବଂ 2007ରୁ 2011 ପର୍ଯ୍ୟନ୍ତ ଗଞ୍ଜାମର କଲେକ୍ଟର ଥିଲେ। ତାପରେ 2011ରୁ 2023 ପର୍ଯ୍ୟନ୍ତ ସେ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକଙ୍କ ଚିଫ୍ ସେକ୍ରେଟାରୀ ଭାବେ କାମ କରିଆସୁଥିଲେ ଏବଂ 2023 ଡିସେମ୍ବର ମାସରେ ସେ ନିଜ ଆଇଏଏସ୍ ପଦରୁ ରିଜାଇନ୍ ଦେଇ ବିଜେଡି ପାର୍ଟିରେ ଜଏନ୍ କଲେ।